ଜୀବନ ଜୀବିକା ସହାୟତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ହଳଦୀ ଗ୍ରାମରେ ଡାବୁଗାଁ ବନ ବିଭାଗ ତରଫରୁ ଜୀବନ ଜୀବିକା ସହାୟତା କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଜଙ୍ଗଲ ସୁରକ୍ଷା କରିବା ଓ ଗଛ ଲଗାଇବା ଉପରେ ଅଭିଭାଷଣ ରଖିଥିଲେ। ଶେଷରେ କେନ୍ଦ୍ରୀୟ ଯୋଜନାରେ ସବୁଜ ଭାରତ ମିଶନ ମାଧ୍ୟମରେ ଡାବୁଗାଁ ବନାଞ୍ଚଳ ଅଧୀନ ହଳଦୀ ବନ ସଂରକ୍ଷଣ ସମିତି ଓ ଜାମୁଗୁଡ଼ା ବନ ସଂରକ୍ଷଣ ସମିତିର କର୍ମକର୍ତ୍ତାମାନଙ୍କୁ ନିଜର ଜୀବିକା ବଢ଼ାଇବା ପାଇଁ ମାଇକ୍ ସେଟ୍, ଟେଣ୍ଟ ସାମଗ୍ରୀ, 500 ଲୋକଙ୍କ ପାଇଁ ରୋଷେଇ ହାଣ୍ଡି ସେଟ୍, ଲାଇଟ୍ ସେଟ୍, ଚେୟାର ଆଦି ସାମଗ୍ରୀ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଚଚରାଗୁଡ଼ା ସରପଞ୍ଚ ରଞ୍ଜୁ ଭତ୍ରା, ଗ୍ରାମ୍ୟ ବିକାଶ ସଂଗଠନର ମୁଖ୍ୟ ଈଶ୍ୱର ସାବତ, ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନ ଗମାଙ୍ଗ, ସହକାରୀ ବନାଞ୍ଚଳ ଅଧିକାରୀ ସୁକୁମାର ଦୁଖୁ, ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ସରସ୍ୱତୀ ମେହେର, ରୀତାରାଣୀ ବିଶ୍ୱାସ ରାୟ, ଇତିଶ୍ରୀ ମହାନ୍ତି, ଉମାଶଙ୍କର ମିଶ୍ର, କାର୍ତ୍ତିକ ମାଝୀ, ପ୍ରକାଶ ସରକାର ଓ ମନୋରଞ୍ଜନ ନାୟକ ଓ ବନ ସଂରକ୍ଷଣ ସମିତିର ସଭ୍ୟା ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଏବଂ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆମ ଜଙ୍ଗଲ ଯୋଜନାର କୃପା ଦାସ ମହୁରିଆ ଓ ହରିହର ନାୟକ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।